ନିଦାଘର ଦାରୁଣ ଯନ୍ତ୍ରଣାରୁ ନିସ୍ତାର ଦେଇ ଆସିଛି ବର୍ଷା। ଛମ୍ ଛମ୍ ସ୍ୱରରେ ଛନ୍ଦାୟିତ କରୁଛି ପୂରା ପରିବେଶ। ବର୍ଷାର ଏ ବେଳାରେ ଏଇ ଛୋଟ ଛୋଟ ଗପ ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛି। ଗପର ଶୀର୍ଷକ ବର୍ଷା ଓ ଶାଢ଼ୀ। ବର୍ଷାର ବେଗ ବଢ଼ୁଥିଲା। ବାବୁ ଘରକୁ ବାସନ ମାଜି ଯାଇଥିଲା କମଳିମା। ସାଙ୍ଗରେ 3 ବର୍ଷର କମଳିକୁ ବି ନେଇଯାଇଥିଲା। ଝିଅଟାକୁ ଜ୍ୱର। 3 ଦିନ ହେଲା ବର୍ଷାଟା ଲାଗି ରହିଛି ଯେ କାନ୍ଥ ଗୁଡ଼ାକ ସନ୍ତେଇ ଯାଇଛି। ଆଜି ସେ କାମକୁ ବାହାରିଲା ବେଳକୁ କମଳି ସାଙ୍ଗରେ ଆସିବା ପାଇଁ କାନ୍ଦିଲା। ଏମିତିରେ କାନ୍ଥ ସନ୍ତେଇ ଥିବାରୁ ପିଲାଟାକୁ ଘରେ ଛାଡ଼ି ଆସିବାକୁ ଛାତି ଦକଦକ ହେଉଥିଲା କମଳିମାର। ତାପରେ ବାବୁ ଘରକୁ ନେଇଗଲେ କ'ଣ ଟିକେ ଭଲ ମନ୍ଦ ତ ତା ପାଟିରେ ବାଜିବ। ଜରୁଆ ପାଟିକୁ ନିଶ୍ଚୟ ଭଲ ଲାଗିବ। ହେଲେ ଆସିଲା ବେଳକୁ ଆକାଶଟା ଶୁଖିଲା ଥିଲା। ଆଉ ସେ ଅଧା ବାଟରେ ହେଇଛି କି ମେଘ ଅଜାଡ଼ିଲାଣି। ନିଜର ଚିରା ପିନ୍ଧା ଲୁଗାଟାକୁ ଜାକିଜୁକି କମଳି ପାଇଁ ଏକରକମ ଗୋଟେ ବର୍ଷାତି ପ୍ରସ୍ତୁତ କରିଦେଲା ସେ। ଫଟା ବ୍ଲାଉଜ ଦିଶୁଥିଲେ ଦିଶୁଥାଉ, ମୋ ଛୁଆ ଦେହରେ ଟୋପେ ପାଣି ନ ପଡ଼ୁ। ବର୍ଷା ସହ ସଂଘର୍ଷ କରି ବାଟ ଚାଲିଥିଲା କମଳିମା। ବର୍ଷା ବି ତା ମୁଣ୍ଡରୁ ପାଦ ଯାଏ ପ୍ରଭାବ ବିସ୍ତାର କରିବାର ଜିଦ୍ ଧରିଥିଲା। ଦିହିଁକି ଦିହେଁ ଥିଲେ ନଛୋଡ଼ ବନ୍ଦା।